ନମସ୍କାର, ଜୟ ଜଗନ୍ନାଥ। ଦୀର୍ଘ 7 ବର୍ଷ ପରେ ଆଜି କାଳିଆରେ ଡୋରି ଲାଗିଛି। ଆମେ ସମସ୍ତେ ବାହାରିଛୁ କାଳିଆକୁ ଦର୍ଶନ କରିବା ପାଇଁ। ଆଜି ପାଗ ବି ବହୁତ ସୁନ୍ଦର ଥିଲା, ନା ବେଶୀ ଖରା ଥିଲା ନା ବର୍ଷା ଥିଲା, ପୁରା ନର୍ମାଲ ଥିଲା। ଆଉ ଗଲାବେଳେ ବି ଆଉ ଆକାଶ ଏତେ ସୁନ୍ଦର ଦେଖାଯାଉଥିଲା ଆଉ ଦୁଇ ସାଇଡ଼୍ରେ ଯେଉଁ ଗଛ ଲାଗିଛି, ପୁରା ଗ୍ରୀନ୍ ଗ୍ରୀନ୍। ମୁଁ ଭିଡ଼ିଓ ବନେଇ ବନେଇ ପୁରା ଯାଇଛି ପୁରୀରେ ପହଞ୍ଚିବା ପର୍ଯ୍ୟନ୍ତ। ଆପଣମାନେ ବି ଦେଖନ୍ତୁ, ଆପଣଙ୍କୁ ବି ବହୁତ ସୁନ୍ଦର ଲାଗିବ। ପୁରୀ ଏମିତି ଏକ ଜାଗା, ସେଠିକି ଯେତେ ଗଲେ ବି ଇଚ୍ଛା ହୁଏ ନା ଆଉ ଥରେ ଯିବା ପାଇଁ। ଆଉ କାଳିଆ, ବଳିଆ, ସୁଭଦ୍ରା, ତାଙ୍କୁ ଯେତେ ଦେଖିଲେ ବି ମାନେ ନୂଆ ହିଁ ଲାଗନ୍ତି ଦେଖିବା ପାଇଁ। ଆଉ ଦେଖନ୍ତୁ, ଏଇ ଚାରିପଟେ ରୋଡ଼ ସାଇଡ଼୍ର ଦୁଇ ପଟେ ଭ୍ୟୁ ଏତେ ସୁନ୍ଦର ସୁନ୍ଦର, ତୃପ୍ତିର ଅବସାଦ ନାହିଁ। ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। କେତେ ସୁନ୍ଦର ଦେଖାଯାଉଛି ଆକାଶ ଓ ଦୁଇ ସାଇଡ଼୍ର ଗଛ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ପୁରା ଚଢ଼େଇ ଉଡ଼ି ଯାଉଛନ୍ତି, ପୁରା ବାଦଲ, ଥଣ୍ଡା ପବନ, ବହୁତ ସୁନ୍ଦର। ଏଥରକ ପୁରୀ ଯିବା ମୋର ବହୁତ ସ୍ପେଶାଲ, କାହିଁକିନା ଏଥରକୁ ମିଶେଇକି ମୋର ପୁରୀ ଯିବାର ତିନିଥର ହେଇଗଲା। ମାନେ କୁହନ୍ତି କି ପୁରୀ ତିନିଥର ଯିବା ଯାହା, ଚାରିଧାମ ଯାତ୍ରା କରିବା ସେଇଆ। ଏଥରକ ମୋର ମିଶିକି ତିନିଥର ହେଇଯାଇଥିବାରୁ ମୁଁ ବହୁତ ଖୁସି। ଏହାରି ଭିତରେ ଆମେ ଆସି ପହଞ୍ଚି ଯାଇଥିଲୁ ପୁରୀରେ। ପ୍ରଥମେ ମା ବାଟମଙ୍ଗଳାଙ୍କ ମନ୍ଦିର ପାଖରେ ପହଞ୍ଚିଲୁ। ମାଆଙ୍କୁ ଦର୍ଶନ କରିସାରି ତାପରେ ଆମେ ଅଠରନଳାରେ ପହଞ୍ଚିଥିଲୁ। ଅଠରନଳାରେ ବହୁତ ଟ୍ରାଫିକ୍ ଭିଡ଼ ଥିବାରୁ ସେଠି ଭିଡ଼ିଓ ବନେଇ ହେଲାନି। ତାପରେ ସିଧା ଯାଇ ଆମେ ପହଞ୍ଚିଲୁ ସି ବିଚ୍ ପାଖରେ। ଆଉ ଏଇଠି ଗୋଟେ ବଡ଼ ହେଲମେଟ୍ ହେଇଥିଲା। ତାପରେ ଆଜି ବହୁତ ଭିଡ଼ ବି ଥିଲା, ଯେହେତୁ ସମର ଭ୍ୟାକେସନ୍ ଚାଲିଛି। ଆଉ ସମୁଦ୍ର ପାଖରେ ତ ପୁରା ଥଣ୍ଡା ହିଁ ଲାଗୁଥିଲା, ଗରମ ଟୋଟାଲି ହିଁ ନଥିଲା। ସମୁଦ୍ର କୂଳ ବହୁତ ସୁନ୍ଦର ଲାଗୁଛି। ମୁଁ କ୍ୟାମେରା ବୁଲେଇକି ସବୁ ଦେଖେଇ ଦେଉଛି। ବହୁତ ସାରା ଘୋଡ଼ା, ଓଟ ବି ଥିଲେ। ଦେଖନ୍ତୁ, ସେ ବି ସଜବାଜ ହେଇ ବୁଲୁଛନ୍ତି। ଆଜି ସମୁଦ୍ର ଢେଉ ବି ବହୁତ ବଡ଼ ବଡ଼ ଆସୁଥିଲା। ଆମେ ସମସ୍ତେ ଗାଧେଇ ପାଧେଇ ବହୁତ ମଜାମସ୍ତି କଲୁ। ଦେଖନ୍ତୁ, କେଡ଼େ କେଡ଼େ ଢେଉ ଆସୁଛି। ବହୁତ ମଜା ଲାଗିଲା। ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁରୀ ସମୁଦ୍ର କୂଳ ବହୁତ ସୁନ୍ଦର ଲାଗେ। ଆଉ ଆଉ ମନ୍ଦିର ଭିତରେ କହିବାକୁ ଗଲେ ମୋତେ ବହୁତ ଭଲ ଲାଗେ କୋଇଲି ବୈକୁଣ୍ଠ, କାହିଁକିନା ଚାରିଆଡ଼େ ଭିଡ଼ ଥାଏ। କେବଳ କୋଇଲି ବୈକୁଣ୍ଠ ଗୋଟିଏ ଜାଗା ଯେଉଁଠିକି କେହି ବି ନଥାନ୍ତି, ବହୁତ କମ୍ ଲୋକ ଥାନ୍ତି ଆଉ ସୁନସାନ ଥାଏ ଆଉ ବହୁତ ପିସଫୁଲ୍ ଜାଗା ମଧ୍ୟ, ଯେଉଁଠି ଚାରି ବିଗ୍ରହକୁ ପାତାଳି ଦିଆଯାଏ ଆଉ ବ୍ରହ୍ମ ପରିବର୍ତ୍ତନ କରେ। ସେଇ ଜାଗା ମୋତେ ସବୁଠୁ ହିଁ ଭଲ ଲାଗେ। ଆପଣମାନଙ୍କୁ କେଉଁ ଜାଗା ଭଲ ଲାଗେ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଦୂରରୁ ଏମିତି ଦେଖାଯାଉଛି ଯେମିତି ସମୁଦ୍ର ଆଉ ଆକାଶ ଗୋଟେ ଜାଗାରେ ମିଶି ଯାଇଛନ୍ତି। ତାପରେ ଆମେ ସିଧା ବାହାରିଲୁ ଜଗା ଦର୍ଶନ କରିବା ପାଇଁ। ଦେଖନ୍ତୁ, ମନ୍ଦିର ଦୂରରୁ କେତେ ସୁନ୍ଦର ଦେଖାଯାଉଛି। ଏଠି ଦେଖନ୍ତୁ ପଞ୍ଚସଖାଙ୍କ ମୂର୍ତ୍ତି। ଏପଟେ ଭ୍ୟୁ ବି ଦେଖନ୍ତୁ। ଚପଲ ଆଉ ମୋବାଇଲ ରଖିଦେଇକି ଆମେ ସିଧା ବାହାରିଲୁ କାଳିଆ ପାଖକୁ। ରହୁଛି, ନମସ୍କାର। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ।